ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ମାଟି ଲଗ୍ନ ସାହିତ୍ୟ ସଂସଦ ତରଫରୁ ଅତି ଆଡମ୍ବର ସହକାରେ ବିଷ୍ଣୁ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କହିଲେ ଯେ ଓଡ଼ିଆ ଭାଷା ଓ ସାହିତ୍ୟର ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଭାବରେ ଡକ୍ଟର ସରୋଜ କୁମାର ଦାସ ସମ୍ମାନିତ ଅତିଥି, ମାଟିଲିରଞ୍ଜନ ପରଶୁରାମ ଭୂମିକା ସରପଞ୍ଚ, ମଙ୍ଗୁଖିଲ ରବୀନ୍ଦ୍ର ମାଝୀ, ବଳରାମ ଚାଲାନ ଶିକ୍ଷାବିତ, ସୀମାଞ୍ଚଳ ପଣ୍ଡା ଅନୁଷ୍ଠାନ ସମ୍ପାଦକ ଦୀନବନ୍ଧୁ ବେଜ, ଉପସଭାପତି ଗୌରହରି ସାହୁ, ପ୍ରିୟମ୍ବଦା ରାଉତ, ସଂଗଠନ ସମ୍ପାଦକ ଗୋଦାବରୀ ଦାସ, ଓମପ୍ରକାଶ ତିୱାରୀ, ଶ୍ରୀକାନ୍ତ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଭଗବାନ ସାହୁ, ଋଷିକେଶ ସେଠୀ, ବୁଲୁ ସେଠୀ, ଶରତଚନ୍ଦ୍ର ପଣ୍ଡା, ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ସାହିତ୍ୟିକ ଯୋଗ ଦେଇ ପଣା ସଂକ୍ରାନ୍ତିକୁ ବିଧିବଦ୍ଧ ଭାବରେ ପାଳନ କରିଥିଲେ। ଶେଷରେ ଶିକ୍ଷାବିତ ଶରତଚନ୍ଦ୍ର ପଣ୍ଡା ଧନ୍ୟବାଦ ଜଣାଇଥିଲେ। ମାଲକାନଗିରି ଋଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି।